ଭୁଶୁଡ଼ି ପଡ଼ିଥିବା ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ 20 ଲକ୍ଷ କୋଟି ଟଙ୍କାର ଯେପରି ଗୋଟିଏ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ, ସେହିପରି ଏକ ପ୍ରହସନ ରାଜ୍ୟ ସରକାର ଜୀବିକା ନିମନ୍ତେ ଘୋଷିତ କରିଛନ୍ତି, ଲାଇଭଲିହୁଡ୍ ପ୍ରୋଗ୍ରାମ। କେବଳ ଗୋଟିଏ କଥା ମୋର ମନେ ପଡ଼ୁଛି, ଆମର ଯଦୁମଣି ଯେଉଁ କଥାଟି କହିଥିଲେ, ଛାମୁ ଯାହା ଦେଲେ ହରେସେ, ପାଉ ପାଉ ଗଲା ବରଷେ, ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେହିପରି ଏକ ପ୍ରହସନ ବା ଗୋଟିଏ ଅବୋଲକରା କାହାଣୀ ଆମ ସରକାର ପହରଦିନ ତାଙ୍କ ମନ୍ତ୍ରୀ ପରିଷଦରେ ବଖାଣିଛନ୍ତି। ମୋତେ କ୍ଷମା କରିବେ କହିବା ପାଇଁ, ବା ମୁଁ ସମସ୍ତଙ୍କରଠୁ କ୍ଷମା ମାଗି ନେଉଛି ଯେ 29 ତାରିଖ ଦିନ ମନ୍ତ୍ରୀ ପରିଷଦ ବସିଲା, ପୁଣି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 10 ମିନିଟ୍ରେ 4.5 କୋଟି ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରିବା ନିଷ୍ପତ୍ତି କରିଦେଲେ 29 ତାରିଖ ଦିନ। ସେ ଆଲୋଚନା କରିଛନ୍ତି କି ନାହିଁ, ସେଥିରେ ମନୋନିବେଶ କରିଛନ୍ତି କି ନାହିଁ, ସେଥିରେ ଆମର ଯଥେଷ୍ଟ ସନ୍ଦେହ ପ୍ରକାଶ ପାଉଛି। ତାର କାରଣ କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେବ, କ'ଣ ତାଙ୍କର ଯୋଜନା, ତାଙ୍କର କିଛି ସରକାରୀ ଅଫିସର ଡେଭଲପମେଣ୍ଟ କମିଶନର, ସେ 28 ତାରିଖ ଦିନ ତାକୁ ନିଷ୍ପତ୍ତି କରି ସବୁ ଡିପାର୍ଟମେଣ୍ଟକୁ ଦେଇଦେଇଛନ୍ତି। ଅଠେଇଶ ତାରିଖରୁ ଡେଭଲପମେଣ୍ଟ କମିଶନର ଯାହା ମନ୍ତ୍ରୀ ପରିଷଦ ହଁ ମାନିଲେ, ସେଟା 28 ତାରିଖ ଦିନ ସେ ଦେଇଦେଇଛନ୍ତି। ତାହେଲେ ସରକାର ମନ୍ତ୍ରୀ ପରିଷଦ ଚଳାଉଛନ୍ତି ନା କିଛି ସରକାରୀ ଅଫିସର ଚଳାଉଛନ୍ତି, ତା ଆମର ଜାଣିବା ଆବଶ୍ୟକତା ଅଛି। ମୁଁ ବିଶେଷ ଡିଟେଲକୁ ଯିବି ନାହିଁ, କାରଣ ଆମ ପାଖରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ରାଜ୍ୟକୁ ଚଳାଉଥିଲେ 4-5 ବର୍ଷ ଧରିକି, ସିଏ ସବୁ ବିଶଦ ଭାବରେ ସେଠୁ କହିବେ। ମୁଁ କେବଳ ମୁଁ 2-3ଟି ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ସେ ଦୃଷ୍ଟାନ୍ତଟି ହେଲା, ଡିଟେଲ ସିଏ ଯିବେ, ଯେ ଚାଷୀଙ୍କ କଥାକୁ ଯିବା। ଚାଷୀମାନଙ୍କର ପରିସଂଖ୍ୟାନ ହେଲା, ଆମର ଓଡ଼ିଶାରେ ପ୍ରାୟ 6,00,000 ଫ୍ୟାମିଲି, ତା ଭିତରୁ 48.8% ଲୋକ କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି, 8% ଲୋକ ଅନ୍ୟ ଫାର୍ମିଂ ଉପରେ ଡିପେଣ୍ଡ କରନ୍ତି। ତ ହାରାହାରି ସିଏ ହେଇଗଲା 56-57% ଲୋକ, ତା ଭିତରୁ ଫରେଷ୍ଟ ଭିତରେ 8.5 ଲକ୍ଷ ଅଛି, ଅଦର୍ସ 7.5 ଅଛି, କନଷ୍ଟ୍ରକ୍ସନ୍ ଲେବର ମାନେ 21 ଲକ୍ଷ, ମାଇଗ୍ରେଣ୍ଟ ସରକାର କହୁଛନ୍ତି 15 ଲକ୍ଷ, ଇତ୍ୟାଦି ଇତ୍ୟାଦି। ଚାଷୀମାନଙ୍କ କଥା ମୁଁ ଏତିକି କହିବାକୁ ଚାହେଁ ଯେ ସରକାର କହିଛନ୍ତି ଆମେ 5.5 ଲକ୍ଷ କ୍ୱିଣ୍ଟାଲ ସିଡ୍ସ ଦେବୁ, ପ୍ରତିବର୍ଷ ଆମର ହାରାହାରି ସିଡ୍ କର୍ପୋରେସନରୁ 3.26 ଲକ୍ଷ ଟନ୍ ଆସେ। ଏ ବର୍ଷ ସିଡ୍ କର୍ପୋରେସନ କହିଛନ୍ତି ଯେ ଆମେ 3.5 ଲକ୍ଷ ଟନ୍ ପର୍ଯ୍ୟନ୍ତ ଦେବୁ, ବାକି 2 ଲକ୍ଷ ଟନ୍ ଆଣିବେ କେଉଁଠୁ, କେବେ ଆଣିବେ, କେବେ ଚାଷୀ ପାଇବେ, ସେ ତ ଜୁଲାଇ ମାସ ହୋଇଯିବ, ଆମର ବୁଣାବୁଣି ସବୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆମ ଚାଷୀ ଯେଉଁ 2 ଲକ୍ଷ ଟନ୍ ଅଧିକା ଆଣିବେ ବୋଲି ବି କହୁଛନ୍ତି, ସେ ଚାଷୀ ପାଇବେ କେବେ, ଚାଷ ହେବେ ହେବ କେବେ, ମୋର ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଏମଆରଜିଏସ୍ ଯେଉଁଟା କହୁଛନ୍ତି, ଏନ୍ଆର୍ଜିଏସ୍ ଯେଉଁଟା କହୁଛନ୍ତି, ସେଥିରେ ସିଏ କହିଛନ୍ତି ଆମେ 20 କୋଟି ମ୍ୟାଣ୍ଡେଟ୍ ସୃଷ୍ଟି କରିବୁ,
व्हाट इज योर रेकर्ड केते हाईएस्ट रेकर्ड हो 1.46 लाख आपण 20,000 मैंडेट तैयारी करिया कोंती वर्तमान जो स्थितिटा होइछि से स्थिति रे 5-6 मास भितरे लोकों को किपरि भावरे सहायता कले ताकर जीवन एवं जीविका बचिबो 5 दिन पर तो 10 दिन पर वर्षा आसिबो तुम्हें 20 कोटी मैंडेट करिवो केमती हाउ इज इट पॉसिबल फिजिकली नॉट पॉसिबल टेक्निकली नॉट पॉसिबल खाली छोटिया दृष्टांत देवाकू चाहे निजे डिक्लेयर करते मुख्यमंत्री अर्बन एरिया रे आम 100 कोटी टंका खर्च करिवु एमरजेंसी केते पैसा खर्च होलानी केते लोक काम कले आम तो साधारणतः देखते गोटे गोटे अर्बन एरिया 20% लोक प्राय श्रमजीवी मिनिमम से मैं तुम्हें कौन कल से विषय किसी ये ना